যে ଯୀଶୁ ଆମର ସୃଷ୍ଟିକର୍ତ୍ତା ଅଟନ୍ତି ସେଇଦିନ ଆମେ ଯୀଶୁଙ୍କୁ ଗ୍ରହଣ କଲୁ। ମନେ ରଖି ଯୀଶୁ ଯଦି ସୃଷ୍ଟିକର୍ତ୍ତା ତାହେଲେ ତାଙ୍କୁ ଟାଙ୍ଗି କଣ୍ଟା ପିଟିଥିବା ଲୋକଙ୍କୁ କିଏ ସୃଷ୍ଟି କରିଥିଲା? हमको नहीं पता। ଯୀଶୁ ସୃଷ୍ଟି କରିଥିବା ଏ ଦୁନିଆରେ ତାଙ୍କୁ କଣ୍ଟା ପିଟିଥିବା ଲୋକମାନଙ୍କୁ କିଏ ସୃଷ୍ଟି କଲା? ଯଦି ଏ ସୃଷ୍ଟି ତିଆରି ହେବା ପଛରେ ଯୀଶୁଙ୍କର ହାତ ଅଛି ତାହେଲେ ସେ ସମସ୍ତଙ୍କୁ ଖ୍ରୀଷ୍ଟିଆନ କରି ଜନ୍ମ କରିଥାନ୍ତେ। ତମେ ଏଇଟା କାହିଁକି କହୁଛ? ଖ୍ରୀଷ୍ଟିଆନ ଧର୍ମ ନେଲା ପରେ, ଖ୍ରୀଷ୍ଟିଆନ ବନିବା ପରେ ଏସବୁ ଶବ୍ଦ କାହିଁକି ବ୍ୟବହାର କରୁଛ? କାହିଁକିନା ତମେ ଜାଣିଛ ଖ୍ରୀଷ୍ଟିଆନ ହେଇକି କିଏ ଜନ୍ମ ନିଏନି, ଜଣେ ଧର୍ମ ପରିବର୍ତ୍ତନ କଲା ପରେ ଯାଇ ଖ୍ରୀଷ୍ଟିଆନ ହୁଏ। କେବେ ଦେଖିଛ କୋଉ ହିନ୍ଦୁ ଏଇଭଳିଆ କହୁଥିବାର ଯେ ଆମେ ହିନ୍ଦୁ ବନିବା ପରେ, ଆମେ ହିନ୍ଦୁ ହେଲା ପରେ, ଆମେ ହିନ୍ଦୁ ଧର୍ମ ନେଲା ପରେ, ଗ୍ରହଣ କଲା ପରେ ଏଭଳିଆ ଶବ୍ଦର ବ୍ୟବହାର କେବେ ଗୋଟେ ହିନ୍ଦୁ କରୁଥିବାର ଆପଣ ଦେଖିନଥିବେ। ଯୀଶୁଙ୍କ ଜନ୍ମ ପୂର୍ବରୁ ଇସାଇ ଧର୍ମ ନଥିଲା, ତାହେଲେ ଯୀଶୁଙ୍କ ଜନ୍ମ ପୂର୍ବରୁ ଏ ସୃଷ୍ଟିର ଜନ୍ମ କରିଥିଲା କିଏ? भूतिया बनाया तुमको। ଯୀଶୁ ନିଜକୁ ଈଶ୍ୱରଙ୍କ ପୁଅ କହୁଥିଲେ, ଈଶ୍ୱରଙ୍କ ମେସେଞ୍ଜର କହୁଥିଲେ। ସେ ଈଶ୍ୱର କିଏ ତାଙ୍କୁ ଥରେ ପଚାର। ସେ ଈଶ୍ୱର ସେଇ ମାତ୍ର ଗୋଟିଏ ଯାହାକୁ ଆମେ ଈଶ୍ୱର ମାନୁଛୁ। ବୁଢା, ତୁ ଯାହା ଜାଣିନୁ ମୁଁ ଆଜି କହୁଛି ଶୁଣୁ। ତମ ଯୀଶୁ ଆଜି ଥିଲେ ତାଙ୍କୁ ପଚାରିଥାନ୍ତୁ, ସିଏ ବି ଏଇ କଥା କହିଥାନ୍ତେ ଯେ ଆମ ସମସ୍ତଙ୍କ ବାପା, ତୋର ମୋର ଆଉ ବାକି ଯେତିକି ଜଣ ରହିଲେ ସମସ୍ତଙ୍କର, ଏ ସମସ୍ତଙ୍କର ଦୁନିଆର ପୁରାପୁରି ଗୋଟିଏ ବାପା, ଆଉ ସିଏ ହଉଛନ୍ତି ଦେବାଦିଦେବ ମହାଦେବ।